ଖସୁଛି ନବୀନଙ୍କ ଲୋକପ୍ରିୟତା, ନିଜ ରାଜ୍ୟ ସହ ଜାତୀୟ ସ୍ତରରେ ବି ଲୋକପ୍ରିୟତା ହ୍ରାସ। ଜାତୀୟ ସ୍ତରରେ ବଢ଼ି ଚାଲିଛି ଯୋଗୀଙ୍କ ଲୋକପ୍ରିୟତା। ଦେଶରେ ଶ୍ରେଷ୍ଠ ସିଏମ୍ ଯୋଗୀ, ପଞ୍ଚମ ସ୍ଥାନରେ ନବୀନ। ଇଣ୍ଡିଆ ଟୁଡେ ମୁଡ୍ ଅଫ୍ ଦ ନେସନ୍ ସର୍ଭେ କଲା ଖୁଲାସା। ପୁଣି ଥରେ ଦେଶରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକା ଶୀର୍ଷରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଇଣ୍ଡିଆ ଟୁଡେ ମୁଡ୍ ଅଫ୍ ଦ ନେସନ୍ ସର୍ଭେରେ ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି ଯୋଗୀଙ୍କ ଲୋକପ୍ରିୟତା। ଜାନୁଆରୀ 2023ରେ ପ୍ରକାଶିତ ସର୍ଭେ ରିପୋର୍ଟରେ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ହାର 39.1% ଥିବାବେଳେ ଏବେ ପହଞ୍ଚିଛି 43%ରେ। ସର୍ଭେରେ ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତୃତୀୟରେ ପଶ୍ଚିମବଙ୍ଗ ସିଏମ୍ ମମତା ବାନାର୍ଜୀ, ଚତୁର୍ଥରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଥିବାବେଳେ ପଞ୍ଚମ ସ୍ଥାନ ବଜାୟ ରଖିଛନ୍ତି ନବୀନ ପଟ୍ଟନାୟକ। ତେବେ ଷ୍ଟାଲିନ୍ଙ୍କଠାରୁ ଆରମ୍ଭ କରି ଯୋଗୀଙ୍କ ଯାଏ ସମସ୍ତଙ୍କ ଲୋକପ୍ରିୟତା ପୂର୍ବ ଅପେକ୍ଷା ବୃଦ୍ଧି ପାଇଥିବାବେଳେ ନବୀନଙ୍କ କ୍ଷେତ୍ରରେ ଘଟିଛି ଓଲଟା। ଗତ ସର୍ଭେରେ ନବୀନ ଜାତୀୟ ସ୍ତରରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ 3.4% ଲୋକଙ୍କର ପସନ୍ଦ ଥିବାବେଳେ ଏଥର ଏହା 3%କୁ ଖସି ଆସିଛି। କେବଳ ଜାତୀୟ ସ୍ତରରେ ନୁହେଁ, ନିଜ ରାଜ୍ୟରେ ବି କମୁଛି ନବୀନଙ୍କ ଲୋକପ୍ରିୟତା। ଜାନୁଆରୀ 2023ରେ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ଦ ନେସନ୍ ସର୍ଭେରେ ନବୀନଙ୍କୁ ନିଜ ରାଜ୍ୟରେ 63.2% ଲୋକ ପସନ୍ଦ କରୁଥିବା ବେଳେ ସଦ୍ୟ ପ୍ରକାଶିତ ସର୍ଭେରେ ଏହା 61.3%କୁ ଖସି ଆସିଛି। ଅର୍ଥାତ୍ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନଙ୍କ ଲୋକପ୍ରିୟତାରେ ସିଧା 11%ରୁ ଅଧିକ ହ୍ରାସ ଦେଖିବାକୁ ମିଳୁଛି। ଯଦିଓ ଏବେ ବି ନବୀନ ନିଜ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି, ତେବେ ବିଧାନସଭା ନିର୍ବାଚନକୁ ଆଉ ବର୍ଷକରୁ କମ୍ ସମୟ ବାକି ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାରେ ବଡ଼ ଧରଣର ହ୍ରାସ ବିଜେଡି ପାଇଁ ଚିନ୍ତା ବଢ଼ାଇପାରେ। ନବୀନ ପଟ୍ଟନାୟକ ପରେ ଦ୍ୱିତୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ତାଙ୍କୁ ନିଜ ରାଜ୍ୟରେ 69.1% ଲୋକ ପସନ୍ଦ କରୁଛନ୍ତି। ସେହିପରି ତାଲିକାର ତୃତୀୟ ସ୍ଥାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଗୁଜରାଟର ସିଏମ୍ ଭୂପେନ୍ଦ୍ର ପଟେଲ ଚତୁର୍ଥ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରେସ୍ରେ ପଞ୍ଚମ ସ୍ଥାନରେ ରହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କୁ 57.7%, ଗୁଜରାଟ ସିଏମ୍ ଭୂପେନ୍ଦ୍ର ପଟେଲଙ୍କୁ 55.3% ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ନିଜ ରାଜ୍ୟରେ 39.2% ଲୋକ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।